ଗତକାଲି ଯଦି ଦେଖୁଥିଲୁ ଆମ ଗୋଟେ ଦୃଶ୍ୟ ଯେ ଡମଝର ମଣ୍ଡିରେ ପ୍ରବଳ ବର୍ଷା ହୋଇଥିଲା, ସେଠାରେ କୃତିମ ଯାହାକି ବର୍ତ୍ତମାନ ଏ ଅଞ୍ଚଳରେ ଧାନର ଉତ୍ପାଦନ ସଂଖ୍ୟା ବଢୁଛି କିନ୍ତୁ ଟାର୍ଗେଟ କମ୍ ଆସିଛି। ଧାନ ବସ୍ତା ବସ୍ତା ପଡ଼ି ରହୁଛି ମଣ୍ଡିରେ କିନ୍ତୁ ଧାନ ଉଠି ପାରୁନି, ଚାଷୀ ହୀନସ୍ଥା ହେବାକୁ ପଡୁଛି। ତେଣୁ ଅନେକ ସ୍ଥାନରେ ଚାଷୀଙ୍କର ଧାନ ମଧ୍ୟ ଭିଜିତା ଗଜା ହେବାରେ ଲାଗିଛି, ଧାନ ବସ୍ତା ଖରାପ ହେବାରେ ଲାଗିଛି। ଏଭଳି ସମସ୍ୟା ନୂଆପଡ଼ା ଜିଲ୍ଲାରେ ଲାଗି ରହିଛି, ଯେହେତୁ ଖୋଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଧାନ ମଣ୍ଡିରେ ଏଭଳି ସମସ୍ୟା ଲାଗି ରହିଛି। ସିନାପାଲି କଥା ହେଉ ଏବଂ ଯେଉଁ କେନ୍ଦୁମୁଣ୍ଡା କଥା ହେଉ, ବିଭିନ୍ନ ଧାନ ମଣ୍ଡିରେ ଏଭଳି ସମସ୍ୟା ଲାଗି ରହିଛି। ଚାଷୀ ତାର ଉପାର୍ଜିତ ଧାନକୁ ଆଣି ବିକ୍ରି କରି 2 ଟଙ୍କା ଅର୍ଥ ରୋଜଗାର କରି ସେ ପରିବାର ଚଳାଇବାର ଯେଉଁ ସ୍ୱପ୍ନ ଦେଖିଥିଲା, ଚାଷୀ ଆଣିକି ମଣ୍ଡିରେ ବର୍ତ୍ତମାନ ହୀନସ୍ଥା ହେବାକୁ ପଡ଼ୁଛି। ଯାହାକି ଯେଉଁ ପ୍ୟାକ୍ସରେ ହେଉ କି ଜିଲ୍ଲା ପ୍ରଶାସନ ବାବଦରେ ହେଉ, ଯାହାକି ଯେତିକି ଟାର୍ଗେଟ୍ ଦେବା କଥା ସେତିକି ଟାର୍ଗେଟ୍ ଦେବାରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ, ଏବଂ ଚାଷୀ ହୀନସ୍ଥା ହେବାକୁ ପଡ଼ୁଛି। ଏବଂ ତାକୁ ରାତି ହେଉ ଦିନ ତାକୁ ଜଗିବାରେ ଚାଷୀକୁ ତାହା ରହୁଛି। ଯେପରି ସେଥିରେ ଯାହା ବର୍ତ୍ତମାନ ହାତୀବନ୍ଧା ଯେଉଁ ମଣ୍ଡିରେ କଥା କହୁଥିଲୁ, ହାତୀବନ୍ଧା ମଣ୍ଡିରେ ମଧ୍ୟ ଟାର୍ଗେଟ୍ କମ୍ ଥିଲା, ପରେ ଖବର ପ୍ରସାରଣ ପରେ ତାକୁ ଟାର୍ଗେଟ୍ କିଛି ଦିଆଯାଇଛି, କିନ୍ତୁ ପରେ ଆଉ କିଛି ଧାନ ବସ୍ତା ପଡ଼ିରହିଛି। ସିନାପାଲିରେ ବି ସେଭଳିଆ ସମସ୍ୟା ରହିଛି, କେନ୍ଦୁମୁଣ୍ଡା ବି ସମସ୍ୟା ରହିଛି, ଖୋଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡିରେ ସେଭଳିଆ ସମସ୍ୟା ରହିଛି। କାହିଁକି ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ମେଘୁଆ ପାଗ ଜାରି ରହିବା ସହ ଏବେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେଲାଣି, ତେଣୁ ବର୍ଷାରେ ଧାନ ବସ୍ତା ଭିଜିବାରେ ମଧ୍ୟ ଯାହାକି ଗୋଟେ ପ୍ରକାର ଦେଖାଯାଉଛି। ତେବେ ଚାଷୀ ବର୍ତ୍ତମାନ ଏବେ ଧାନ ବୁଣା କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ତାର ଚେଷ୍ଟା ଚାଲିଲାଣି, ଏବଂ ଅନେକ ସ୍ଥାନରେ ସେ ଧାନ ଚାଷ କରିବା ପାଇଁ ମଧ୍ୟ ସେ ଲାଗିଛି, କିନ୍ତୁ ଏପଟେ ଦେଖିଲେ ତାର ଧାନ ଉପାର୍ଜିତ ରବି ଧାନ ତାର ବିକ୍ରି ହୋଇପାରିନି। ତେଣୁ ଗୋଟେ ପ୍ରକାର ଚାଷୀର ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ଚିନ୍ତା ରହିଯାଇଛି। ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ଦେଖୁଛି ଯେ ଖୋଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଧାନ ଉତ୍ପାଦନ ହେଉଛି, କିନ୍ତୁ ଯାହା ଟାର୍ଗେଟ୍ ଦେଉଛି ସେ ଟାର୍ଗେଟ୍ରେ ଚାଷୀ ଖୁସି ନାହିଁ, ପ୍ୟାକ୍ସ ଧାନ ଉଠାଇ ପାରୁନି, ମିଲର୍ସ ସେତିକି ଧାନ ଉଠାଇ ପାରୁନି।